सुना आज यदि मु प्रेग्नेंट न थांती ताले तम्मे मोर कोन सेति केयर नै थांत जेति केयर एबे नउछ निश्चय सत कह गले प्रेरणा मुत गोटे भिन्न मनीषी निज बेक को हजे तुमको बहुत अत्याचार कर बहुत कष्ट तुमको एमती कि गोटे मनीष हिसाब से भी के देखिपार किंतु किंतु मु एबे बदलवा चेष्टा कर प्रेरणा गोटे भल मनीष हवा को चाहिए सत कह प्रेरणा तुम्हें आज भी प्रेग्नेंट नथिले मु तुमको से भल पाई था आम से केयर नहीं था जी आज केयर नौ जी आज भल पाऊँ तुम्हें मो स्त्री प्रेरणा बाहा तो आज पर्यंत मु केबे भी से स्त्री रो मर्यादा तुमको देनी से अनुतप्त आई एम सॉरी पारुछ जदि मोर ये भूल पाई तुम्हें मते क्षमा कर दबो प्लीज जो सती को पोड़ी मारिदेप ये सब प्लान कर पोड़ी हवा तो दूर कथा ता देहरे सामान्य फुट काटे भी है उल्टी से माही को बचेदेला से ही माही को जी मरी जाइए आमर सारा संपत्ति ट्रस्ट को चली जाता ट्रस्ट हाँ तुमर ये भूल पाई आम समस्ते फुटपाथ को चली जाता फुटपाथ को ठीक कथा आज जदि माहिर किसी था तो मु सत को सत रास्तार भिकारणी था सब सीए सती सब सती सीए जदि आज ए घर न रही था ताहले मु ए प्लान केबे भी करना था केबे नो बहुत है गला तोर मोर लुचिकाली खेल बहुत है गला पानी रे पोड़ी भी तू मरिलु नियारे पोड़ी भी तू मरिलु किंतु एथर एथर तो निश्चय मरिबो कहीं नीलांबरी धीरदेव तत्ते बंचिबाकु देबनी केबे नो केबे नो
ଥିଲା ନା ବହୁତ ସଉକ ଥିଲା ତୋର ସତ୍ୟକୁ ଜାଣିବୁ ବୋଲି ଏବେ ତୁ ନିଜେ ମର ନିଜେ ମର ସେ ନିଆରେ କଣ ହେଲା ତୁ ମୋତେ କାହିଁକି ବଞ୍ଚାଓ ବଞ୍ଚାଓ ବୋଲି ଚିତ୍କାର କରୁଛୁ କାହିଁକି ଏମିତି ଘର ସାରା ନାଟକ କରୁଛୁ କାହିଁକି ମାନେ ଦେଖି ମାନେ ଚାରିଆଡ଼େ ନିଆ କେମିତି ଛାଡ଼ୁଛି କିଛି ତ ନାହିଁ କିଛି ନାହିଁ ତୁ ଖଟ ଉପରେ ବସିଲୁ କାହିଁ ଧୋଉଛୁ କହିଲୁ କୋଉଠି ନିଆ କୋଉଠି କିଛି ନାହିଁ ତୁ ଶୁକ୍ରାଟାରେ ସେମିତି ହଉଛୁ ଅପା ଏବେ ଟିକେ ଭଲ ଲାଗୁଛି ନା ମତେ କିଛି ବି କହନା ମୁଁ ଚାରିଆଡ଼େ ଜଳି ସାରିଲାଣି କହୁଛି ଚୁପ୍ କର ତୁ ତୁ ଶୀଘ୍ର ଯା ଡକ୍ଟରକୁ ଡାକି ଶୀଘ୍ର ଯା ଆରେ ଯାଉନ ହଁ ଯାଉଛି ଏତେ ରାତିରେ ଘରକୁ ଡକ୍ଟର କ'ଣ ପାଇଁ ଆସିଛନ୍ତି କ'ଣ ହେଇଛି ତମର ମାହି ମାହି ତୁ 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 ଜାଣିଛୁ ଏଇ ରୁମ୍ ଚାରିଆଡ଼େ ନିଆଁ ଲାଗିଯାଇଥିଲା ଆଉ ସେଥିପାଇଁ ମୋ ଗୋଡ଼ ବି ପୋଡ଼ି ହେଇଯାଇଛି ଦେଖ ଦେଖ ମୁଁ ତ ଆଜି ମରିଯାଇଥାନ୍ତି ଡକ୍ଟର ମୋ ମାଙ୍କ ପାଦ ଭଲ ଅଛି ତ ତାକୁ ତାଙ୍କ ପାଦରେ ବେଶୀ ଜୋରରେ ନିଆଁ ଲାଗିନି ତ କିନ୍ତୁ ମ୍ୟାଡ଼ାମ ଆପଣଙ୍କ ଗୋଡ଼ ତ ଏକଦମ ଠିକ୍ ଅଛି କୋଉଠି ଗୋଟେ ଜାଗାରେ ବି ପୋଡ଼ା ଚିହ୍ନର ଦାଗ ବି ନାହିଁ ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର ମୁଁ ମିଛ କହୁଛି ମୋ ଗୋଡ଼ ପୋଡ଼ି ହେଇଯାଇଛି ବୋଲି ମୁଁ ମୁଁ ମିଛରେ ବାହାନା କରୁଛି ତମେ ମାନେ ମୋ କଥା ବିଶ୍ୱାସ କରନା କ'ଣ ପାଇଁ ଏଇ ରୁମ୍ରେ ନିଆଁ ଲାଗିଯାଇଥିଲା ମୁଁ ଯୋଉଠି ପାଦ ପକଉଥିଲି ସେଇଠି ସେଇଠି ନିଆଁ ଜଳୁଥିଲା ମାହି ତମେ ମାନେ ଯଦି ମୋ କଥାକୁ ବିଶ୍ୱାସ କରନ ତାହେଲେ ତଳକୁ ଦେଖୁନ ସେ ଜାଗାଟା ପଡ଼ିଯାଇଥିବ ଭଲକି ଦେଖ ଦେଖ ଠିକ୍ ଅଛି ମ୍ୟାଡ଼ାମ ଆପଣ ବ୍ୟସ୍ତ ହୁଅନ୍ତୁନି ମୁଁ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇଦେଉଛି ଟିକେ ସମୟ ପରେ ଆପଣଙ୍କୁ ନିଦ ହୋଇଯିବ ଆଉ ଆପଣ ବେଟର ଫିଲ୍ କରିବେ ଡାକ୍ତର ବାବୁ ଆପଣ ଚାଲନ୍ତୁ ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି ମା ମୋତେ ଲାଗୁଛି ତମେ ଆଜି ଯେଉଁ ମନ୍ଦିରରେ ଏତେ ବଡ଼ ନିଆଁ ଲାଗିଯାଇଥିଲା ନା ତମେ ଏବେ ବି ସେ ସକରୁ ବାହାରିନ
ଘର ଭିତରେ କୋଉଠି ବି ନିଆଁ ଲାଗିନଥିଲା ମା, ତମେ ନିଜେ ଦେଖ କୋଉଠି ଟିକେ ବି ନିଆଁ ଦାଗ ନାହିଁ। କୋଉଠି ନିଆଁ ଲାଗିନି ମା? ଏମିତିକି ତମ ପାଦରେ କୋଉଠି ବି ଟିକେ ପୋଡ଼ା ଦାଗ ନାହିଁ, ଦେଖ ମା। ତମେ ଟିକେ ଶୋଇପଡ଼ ମା, ଏଭଳି ପରିସ୍ଥିତିରେ ତମର ରେଷ୍ଟ ନେବା ନିହାତି ଦରକାର। ତମେ ନିଜେ ଦେଖିବ କାଲି ସକାଳକୁ ସବୁକିଛି ଠିକ ହେଇଯାଇଥିବ। କ'ଣ ଦେଖୁଛ ମା? ତମେ ଏବେ ବି ସକ୍ରେ ଅଛ, ଶୋଇପଡ଼। ନା, ମୁଁ ସକ୍ରେ ନାହିଁ, ମୁଁ ସକ୍ରେ ନାହିଁ। କଣ ହଉଛି? ତମେ ଇଏ କଣ କହୁଛ କହିଲ? ସତୀ ତମକୁ ପୋଡ଼ି ଦେଇକି ମାରିବା ପାଇଁ କଣ ପାଇଁ ଚେଷ୍ଟା କରିବେ? ମୁଁ ଯାହା କହୁଛି ସତ କହୁଛି। ଇଏ ମୋତେ ପୋଡ଼ିକି ମାରିଦବାକୁ ବସିଥିଲା, ସେ ମୋତେ ମାରିଦବ, ସେ ମୋତେ ପୋଡ଼ିକି ମାରିଦବ। ପାସ୍ କର ମା, ଯଦି ବି ତମ କହିବା ଅନୁସାରେ ସତୀ ତମକୁ ପୋଡ଼ିକି ମାରିଦେବା ପାଇଁ ଚେଷ୍ଟା କରୁଛି ତାହେଲେ କାଇଁ? ନା ତମ ଦେହରେ ନା ଏ ରୁମ୍ରେ କୌଣସି ଟିକେ ଜାଗାରେ ବି ପୋଡ଼ା ଦାଗ ନାହିଁ। ତମେ ଆଉ ଜଣଙ୍କ ନାଁରେ ଏମିତି ମିଛରେ ଏତେ ବଡ଼ କଥା କେମିତି କହିପାରୁଛ ମା? ମୋ କଥା ଟିକେ ମାନ ମା, ପ୍ଲିଜ୍। ତମେ ଶୋଇପଡ଼, ତମେ ଶୋଇପଡ଼, ସବୁକିଛି ଭଲ ହେଇଯିବ। ମା ପ୍ଲିଜ୍, ମୋ କଥା ମାନ ଟିକେ, ତମେ ଟିକେ ଶୋଇପଡ଼, ତମକୁ ବି ନିହାତି ରେଷ୍ଟ ଦରକାର। ଶୋଇପଡ଼ ମା। ଆରେ ବାଃ ଆଣ୍ଟି, ଏମିତି ପାଗଳଙ୍କ ପରି ହେଇ ତମେ ନିଜେ ହିଁ ମୋ କାମକୁ ଆହୁରି ସହଜ କରିଦେଉଛ। ତମର ଏ ପାଗଳ ପଣିଆର ମୋତେ ଭରପୁର ଫାଇଦା ଆଗକୁ ମିଳିବ, ଯେଉଁଟାକି ମୋତେ ଏବେଠୁ ହିଁ ଜଳ ଜଳ ହେଇକି ଦେଖାଯାଉଛି ଆଣ୍ଟି। ଆଉ ଏବେ ମୁଁ ତ ତମକୁ ମାହିଙ୍କ ସାମ୍ନାରେ ଆହୁରି ବଦନାମ କରିଦେବି ଆଣ୍ଟି, ଆହୁରି ବଦନାମ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ସତୀ, ଆଜି ମା ସମସ୍ତଙ୍କ ସାମ୍ନାରେ ତମକୁ ଯେଉଁଭଳି ଭାବରେ କହିଲେ, ଆକ୍ଚୁଆଲି ମୁଁ ସେଥିପାଇଁ ବହୁତ ଦୁଃଖିତ। ଆଇ ଏମ୍ ସରି। ଠିକ୍ ଅଛି ମାଇ, ମାହି ତମେ ଫାଷ୍ଟ ଏଡ୍ ବକ୍ସ ଆଣିବା ପାଇଁ ଆସିଥିଲ ନା? ତ ଆଣିକି ଆସିଲନି କ'ଣ ପାଇଁ? ମୁଁ ଦେଖିଲି ଯେ ମୁଁ ଆସିବା ପୂର୍ବରୁ ତୁମ ହାତ ଅଲରେଡି ବ୍ୟାଣ୍ଡେଜ୍ ହେଇସାରିଥିଲା, ସେଥିପାଇଁ ମୁଁ ଫାଷ୍ଟ ଏଡ୍ ବକ୍ସ ଧରିକି ଆସିବା କିଛି
ଦରକାର ହିଁ ନଥିଲା। ମୁଁ ଆସୁଛି ସତୀ, ଗୁଡ୍ ନାଇଟ୍। ମାହି, ତମେ ମୋତେ ହୁଏତ ଭୁଲ ବୁଝୁଛ ମାହି, ମୁଁ କିନ୍ତୁ ତମର ହିଁ ଆସିବା ବାଟକୁ ଅପେକ୍ଷା କରିଥିଲି। मोहिनी दीदी, हे भगवान, बहुत लेट हो गलानी। मु आज इत्ते लेट में तो किम सोई पड़ली के जानी। समस्त ब्रेकफास्ट में रेडी है सारी बनी, किन ए रूम टा कोन पे खुला अछि? एटा तो बहुत दिन हेला लॉक पड़ थिला, आज ही खुला है जी। के गेस्ट आछन दी के देखे प्रेरणा, तमें इठी तमें केत आसल? शुण, तमें इठी बेसी समय ठिया होनी। तमरे अवस्था ये जो कलर स्मेल ना, तम देहपे आद ठीक नुह। खास करके आम छुआ उपर तार खराब प्रभाव पड़ो। किंतु तमें रूम टा को एमते कलर कौन पे करूच? ए रूम आम छुआर नर्सरी हे। नर्सरी एबेठु? हाँ, अरे एबेठु कलर कले सिना ए कलर रा स्मेलटा ए रूम रु जीवा पई टाइम लागियो। तापरे मु ए रूम को डेकोरेट करबी, दोली कंढेई टेडी केते केते जिनस आनी मते रूम को सजेबा को पड़िबो। तेणु एबेठु ए कामटा आरंभ कर दिले आमो छुआ जन्म होबा बेलुको ए रूमटा पूरा पूरी रेडी हे जाइथियो। किंतु आदित्य, तमें सब करवा कौन दरकार? तमें मिस्त्री की तो भी डाकी पड़ता ना? प्रेरणा, मिस्त्री डके के काम करेले आम मन पसंद कलर केबे भी करि परिबे नी। हजारे भूल हबो, हजारे करेक्शन हबो, आउ सेथि पे हम पके टाइम काहे? ता छड़ा मु आम छुआ पई जो स्वप्नर महल तयारी करबा को चाहूची, सेटा निज हाथ रे कले आनंद मिलिबो। से सब कौन मिस्त्री की लगे कले मिल? मो छुआप सबकि राजी अच्छी प्रेरणा, माने आम छुआप दरकार पड़े मुता सरगर चांद आने को भी पछेबी। अरे शुण तो, तमें तो एते समय है ठिया है, आटलिस्ट एटा कहीदे कि जाओ को कलर लगे आम छुआर रूमटा सुंदर लगे। सी ग्रीन कॉफी, पीच, रेड, व्हाइट, कोटा को ना?
ମୁଁ ଜାଣିନି। ନାଇଁ ପ୍ରେରଣା ନାଇଁ, ତୁ ହଠାତ୍ ଏତେଟା ଦୁର୍ବଳ ହେଇଯିବା ଜମା ବି ଠିକ୍ ନୁହେଁ। ଆଦିତ୍ୟ ହୁଏତ ତୋ ମୁହଁରୁ କଥା ଆଦାୟ କରିବା ପାଇଁ ଏମିତି ନାଟକ କରିଥାଇ ପାରନ୍ତି, କିନ୍ତୁ ତୁ ନିଜକୁ ଆହୁରି ଶକ୍ତ କର ପ୍ରେରଣା, ଆହୁରି ମଜବୁତ କର। ହଁ।